हेलो हाय गुड आफ्टरनून। এটা হচ্ছে ମୋର ଭେଣ୍ଡି ଆଳୁ ଦେଶୀ ଷ୍ଟାଇଲ୍ରେ ଯେଉଁଟାକି ମୋ ମା ଷ୍ଟାଇଲ୍ରେ ମୁଁ ବନେଇଛି। ବହୁତ ସିମ୍ପଲ୍ ଆଉ ବହୁତ ଶୀଘ୍ର ବି ହେଇଯାଏ। ଆଉ ମୁଁ ସେଇଟା କେମିତି କରୁଛି ଆପଣଙ୍କ ସହିତ ନିଶ୍ଚିତ ମୁଁ ସେୟାର କରୁଛି। ଆପଣ ଯଦି ଭଲ ଲାଗେ ଚ୍ୟାନେଲଟି ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ଏଇଟା ମୁଁ ଭେଣ୍ଡିକି କେମିତି କାଟିକି ସବୁ ରଖିଛି। ମୋତେ ଯେଉଁଟା ଭଲ ଲାଗେ ଯେମିତି ମୋତେ ଆପଣ ଯେଉଁ ହିସାବରେ କାଟିପାରିବେ। ଆଉ ରସୁଣ ପିଆଜ ଶୁଖିଲା ଲଙ୍କାକୁ ମୁଁ ଛେଚିକି ନେଇଛି ବାସ୍। ଦେଖନ୍ତୁ ଚାଲନ୍ତୁ ଏବେ ପ୍ରିପେୟାର କରିବା। ପ୍ରଥମେ ପ୍ୟାନ୍ ବସାଇକି ସୋରିଷ ତେଲ ଦେଇଦେବା। ଯେହେତୁ ସୋରିଷ ତେଲର ଭଜାଟା ବହୁତ ଭଲ ଲାଗିବ, ଟେଷ୍ଟ କରିବ। ଟିକେ ଲୁଣ ହଳଦୀ ଦେଇଦେବା କଲର୍ ପାଇଁ। ଭେଣ୍ଡି ଜଲ୍ଦି ମରିଯିବ। ଭେଣ୍ଡି ବି ପକାଇଦେବି। ଭେଣ୍ଡି ପକାଇ ଦେଇକି ତାକୁ କିଛି ସମୟ ପାଇଁ ସେଲୋ ଫ୍ରାଏ କରିକି ଛାଡ଼ିଦେବା। ତାପରେ ମସଲା ପ୍ରିପେୟାର କରିବା। ସତ କଥା ଯେତେ ଆମେ ମା ଭଳିଆ ଚେଷ୍ଟା କଲେ କରିବାକୁ ମା ହାତ ରନ୍ଧା କେବେ ବି ଆମେ କରିପାରିବାନି। ଆଉ ମୋତେ ତ ବହୁତ ଭଲ ଲାଗେ। ଆଗରୁ ଛୁଆବେଳେ ମା ଏମିତି ମୋତେ ବନେଇକିନା ରାନ୍ଧିକି କରିବି, ମୋତେ ବଢ଼ିଆ ଲାଗେ। ଯେଉଁଟାକି ନା ତା ଦେହରେ ମସଲା ଥାଏ, ନା ଯେଉଁଟାକି ଅଏଲ୍ ଥାଏ, ତେବେ ବହୁତ ଟେଷ୍ଟ ଲାଗେ। ଟିକେ ସମୟ ଢାଙ୍କି ଦେଇଥିଲି। ତ ଟିକେ ସମୟ କଡ଼େଇକି ତା ସାଇଡ଼୍ ଏମିତି ଆପଣ ଭାଜିଲେ ବେଶୀ ଫ୍ରାଏ କରିଦେଲେ ଛାଣିଦେଲେ ତେଲରେ ସମସ୍ତେ ପ୍ରାୟ ଭାବନ୍ତି ତେଲ ଥିବା ମସଲା ଅଧିକା ଦେଇଦେଲେ ଯେମିତି ତରକାରୀ ଟେଷ୍ଟ ହେଇଥାଏ। ଆମ ବେଳରେ ମୋ ଜାଣିବାରେ ମୋ ଜେଜେମା ଆଣିବାରେ ବହୁତ କମ୍ ତେଲ ୟୁଜ୍ କରନ୍ତି, ଘରେ ୟୁଜ୍ କରନ୍ତି। ସେ ତରକାରୀ ହାତ ଚାଟି ଖାଇବାକୁ ମନେ ରହିବ, ଏତେ ଟେଷ୍ଟି ବନାନ୍ତି। ଆଉ ଆଜିକାଲି କିଣିକି ଏତେ ପରିମାଣରେ ତେଲ ମସଲା ଦେଇଥାଉଛି କେବଳ ଗ୍ୟାସ୍ରେ ବହୁତ ହାନିକାରକ। ମୋର ଭେଣ୍ଡି ଭଜା ହେଇଗଲା। ଚାଲନ୍ତୁ ପୁଣି ଆମେ ଆଉ ଟିକେ ସୋରିଷ ତେଲ ଦେଇଦେବା। ତାପରେ ପଞ୍ଚ ଫୁଟଣ ଦେଇଦେବା। ପଞ୍ଚ ଫୁଟଣ ଦେଲେ ବହୁତ ଭଲ ବାସ୍ନା ଆସିବ। ଯେଉଁଟାକି ଭଜାର ଫୁଟଣ ଫୁଟିଗଲାଣି। ଏବେ କାଟିଥିବା ଆଳୁ ପକାଇଦେବା। ଖାଲି ଆପଣ କରିପାରିବେ, ବଟ୍ ମୋତେ ଟିକେ ଆଳୁ ପସନ୍ଦ, ସେଥିପାଇଁ ମୁଁ ଆଳୁ ପକାଇଲେ ଖାଲି ଭେଣ୍ଡିରେ ବି ହେଇପାରିବ, ବହୁତ ବଢ଼ିଆ ଲାଗିବ। ଆଉ କେଉଁମାନଙ୍କୁ ମା ହାତ ରନ୍ଧା ପସନ୍ଦ ନିଶ୍ଚିତ କମେଣ୍ଟରେ କହିବେ। ମୋତେ ତ ବହୁତ ଭଲ ଲାଗେ। ମୋ ମମ୍ ଯାହା ବି ରାନ୍ଧେ ସବୁବେଳେ ଯେଉଁ ଆଇଟମ୍ ମୁଁ ମା ପାଖରେ ଦେଖିଥିଲି ଭାବେ ସେଇଭଳିଆ ବନେଇବା ପାଇଁ, ବଟ୍ ତା ହାତ ରନ୍ଧା ବାସ୍ନା ମୁଁ କେବେ ପାଇପାରିନି। ଫିର୍ ବି ଚେଷ୍ଟା କରିବା ପାଇଁ। ଆଳୁଟାକୁ ସେଲୋ ଫ୍ରାଏ କରିଦେଇକି ଟିକେ ସମୟ ଢାଙ୍କି ଦେବା। ଟିକେ ଅଳ୍ପ ସିଝିଗଲା ପରେ ଯାଇକି ଆମେ ତାକୁ କାଢ଼ି ଦେଖନ୍ତୁ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଫାଇନାଲି ଭଜାଟା ଦେଖନ୍ତୁ ଆଳୁଟା ଟିକେ ଟିକେ ପୁରା ସେଲୋ ଫ୍ରାଏ ହେଇଯାଇଛି ପୋଡ଼ ପୋଡ଼। ଆଉ ଏବେ ତାକୁ ଦେଇଦେବା। ଆଜି ଆମର ହେଇଛି ଏବେ ଫାଇନାଲି ଦେଖିବା କାଢ଼ିକି ସେଇଟା ପାଣି ଲାଗିଯାଇଛି। ଏବେ ତାକୁ ଖୋଲା ରଖିକି ଅଳ୍ପ ଆଞ୍ଚରେ ମସଲାଟାକୁ ଟିକେ କଷିଦେବା। ଫାଇନାଲି ଭେଣ୍ଡି ପଡ଼ିଯାଇଛି, ତେଣୁ ହାଲକା ଆଞ୍ଚରେ ଏଗୁଡ଼ାକ ଟିକେ ଟିକେ ମସଲା ଦେଇତେ ହେବ। ମସଲା ବି କଷି ହେଇଯିବ ଆଉ ଭେଣ୍ଡି ସହିତ ମିଶିଯିବ। ଫାଇନାଲି ମୋର ଭଜା ହେଇଗଲା। ହାଲକା ମସଲା ରହିଲା, ହାଲକା ଗ୍ରେଭି ରହିଲା। ଗ୍ରେଭି ନ କହିଲେ ଚଳେ, ହାଲକା ରହିଲା ସୁଖସୁଖିଆ। ଏଇଟା ରୁଟି ହଉ, ପରଟା ହଉ, ଖିଚଡ଼ି ହଉ, ସବୁଥିରେ ଆପଣ ଖାଇପାରିବେ। ବହୁତ ଟେଷ୍ଟି ଲାଗିବ। ଆପଣ ଟ୍ରାଏ କରିକି ନିଶ୍ଚିତ ଭାବରେ। ଆଜିର ଖାଇବାରେ କ'ଣ ହେଇଛି? ଆଜିର ଖାଇବାରେ ହେଇଛି ଖିଚଡ଼ି, ଭେଣ୍ଡି ଫ୍ରାଏ, ସବୁ ପରିବା ପଡ଼ିକି ଗୋଟେ ମିକ୍ସ ଘାଣ୍ଟ ହେଇଛି। ପ୍ଲସ୍ ଲେମ୍ବୁ, କଞ୍ଚା ଲଙ୍କା, ରସୁଣ, ଧନିଆ ପତ୍ରଟା ଦଳା ହେବ।
ଏଇଟା ଗୋଟେ ପାଗ ହେବ ନା କ'ଣ? ये गोटे मस्त पाक हम तापर खिया हम ନାକଟା ଏତେ ସୁଁ କାହିଁ ହେଉଛି? ଥଣ୍ଡା ଧରିଛି? ठंडा प्रबल କେଉଁଟା ଭଲ ଲାଗୁଛି? चिट्टा मस्त ହେଇଛି ଆଉ କେଉଁଟା ଭଲ ଲାଗୁଛି? ଠାକୁରାଣୀଙ୍କ ପାଖରେ ଖିଚୁଡ଼ି ହେଲା ଭଳିଆ ଲାଗୁଛି। ଆଚ୍ଛା।